ନମସ୍କାର, ଜୟ ଜଗନ୍ନାଥ। ଆପଣ ଯଦି ସୁଭଦ୍ରା ଫର୍ମ ପୂରଣ କରିସାରିଛନ୍ତି ଏବଂ ନିକଟସ୍ଥ ସିଏଚ୍ସି ସେଣ୍ଟରକୁ ଯିବାକୁ ବାହାରିଛନ୍ତି, କିନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ଆଉ ଆପଣ ଆଧାର କେନ୍ଦ୍ରକୁ ଯାଇ ଅନେକ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ସରକାରଙ୍କ ବଡ଼ ଘୋଷଣା, ସୁଭଦ୍ରା ଯୋଜନା ଆବେଦନ ପାଇଁ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ବାଧ୍ୟତାମୂଳକ ନୁହେଁ ଆଧାର ସହିତ ଲିଙ୍କ ହେବା। ଆଜ୍ଞା ହଁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। କାରଣ ସୁଭଦ୍ରା ଯୋଜନାରେ ଆଉ ଥରେ ପରିବର୍ତ୍ତନ ହୋଇଛି। ପ୍ରଥମ ଥର ପାଇଁ ଯେତେବେଳେ ରଖାଯାଇଥିଲା ଗାଇଡ଼ଲାଇନ୍, ସେତେବେଳେ କୁହାଯାଇଥିଲା ଆଧାର ନମ୍ବର ସହିତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଲିଙ୍କ ଥିବା ଆବଶ୍ୟକ। କିନ୍ତୁ ଆଜି ଆଉ ଥରେ ଗାଇଡ଼ଲାଇନ୍ରେ ସୁଧାର କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯେତେବେଳେ ଆଧାର ଲିଙ୍କ କଥା କୁହାଯାଇଥିଲା ମୋବାଇଲ ନମ୍ବର ସହିତ, ସେତେବେଳେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆଧାର କେନ୍ଦ୍ର ଗୁଡ଼ିକରେ ନାହିଁ ନଥିବା ଭିଡ଼ ଥିବାର ଦେଖାଯାଇଥିଲା। ଅନେକ ସମୟରେ ଦଳା ଚକଟା ହେବା ମଧ୍ୟ ଦେଖାଗଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆପଣ ସଭିଙ୍କ ମନରେ ପ୍ରଶ୍ନ ଆସିପାରେ, ଯେହେତୁ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଠିକ୍ ସେହିପରି କ'ଣ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବର ଲିଙ୍କ ନଥିଲେ ମଧ୍ୟ ଆବେଦନ କରିପାରିବେ କି? ଯାହାର ଉତ୍ତର ହେଉଛି ନା। ଆପଣଙ୍କୁ ନିଶ୍ଚିତ ଭାବରେ ନିଜ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବାକୁ ପଡ଼ିବ। ଯଦି ଲିଙ୍କ ନାହିଁ, ତାହେଲେ କେୱାଇସି କରି ଆପଣଙ୍କୁ ନିଶ୍ଚିତ ଭାବରେ ଲିଙ୍କ କରାଇବାକୁ ପଡ଼ିବ। କାରଣ ଆପଣ ଯଦି ସୁଭଦ୍ରା ଫର୍ମକୁ ଭଲ ଭାବେ ଦେଖିବେ, ତାହାର 12 ନମ୍ବର କଲମରେ ଭାଗ କରେ ଉଲ୍ଲେଖ ରହିଛି ବ୍ୟାଙ୍କର ନାଁ। ଆପଣ ସୁଭଦ୍ରା ଫର୍ମରେ କେଉଁଠାରେ ବି ଆକାଉଣ୍ଟ ନମ୍ବର ମଗାଯାଇଥିବାର ଦେଖିବାକୁ ପାଇବେ ନାହିଁ। ତେଣୁ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଅଛି, ଆପଣ ସେଇ ବ୍ୟାଙ୍କ ନାଁ ଯଦି ସୁଭଦ୍ରା ଫର୍ମରେ ଉଲ୍ଲେଖ କରିବେ, ତାହେଲେ ଟଙ୍କା ସେଇ ବ୍ୟାଙ୍କକୁ ପଳେଇବ। ତେଣୁ ନିଶ୍ଚିତ ଭାବରେ ନିଜ ଆକାଉଣ୍ଟ ନମ୍ବର ସହିତ ଆଧାରକୁ ଲିଙ୍କ କରନ୍ତୁ ଏବଂ ଯଦି ଲିଙ୍କ ଅଛି, ତାହେଲେ ଯଥାଶୀଘ୍ର ଯାଇ ସିଏସ୍ସି ସେଣ୍ଟରରେ ଫର୍ମ ଦାଖଲ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।